ଚାଷୀ ଭାଇମାନେ ଦେଖନ୍ତୁ ଅଳ୍ପ ଖର୍ଚ୍ଚରେ କେମିତି ଭଲ ରୋଜଗାର କରିପାରିବେ ବିଲାତି ଗଛ ଲଗେଇକି। ଆପଣମାନେ ଦେଖନ୍ତୁ ଏଇଭଳିଆ ଗୋଟେ ବାଉଁଶ କାଠି ଲଗେଇଦେବେ ଏବଂ ଗୋଟେ ଦଉଡ଼ି ବାନ୍ଧିଦେବେ। ସେଥିରେ ଆପଣଙ୍କର ଗଛ ଷ୍ଟ୍ରଙ୍ଗ ମଧ୍ୟ ରହିବ ଏବଂ ବିଲାତି ଗୁଡ଼ିକର କିଛି ହେବ ନାହିଁ। ବିଲାତି ଗୁଡ଼ିକ ଉପରେ ରହିବାରୁ ସେଗୁଡ଼ିକ ମଧ୍ୟ ଖରାପ ମଧ୍ୟ ହେବନି ଏତେ ଶୀଘ୍ର। ଏଇଭଳିଆ ଆପଣମାନେ ଦେଖନ୍ତୁ ଏଇଭଳିଆ ବାଉଁଶ ଗଛର ଗୋଟେ କାଠି ଲଗେଇକି ଆପଣମାନେ ଚାଷ କରନ୍ତୁ ଏବଂ ଭଲ ଭାବରେ ଭଲ ଲାଭ ପାଆନ୍ତୁ। ଏଗୁଡ଼ିକ ଆପଣଙ୍କର ଘର ପାଖରେ ସବୁ ଜାଗାରେ ମିଳିଯିବ କାଠି ଏବଂ ଗୋଟେ ସୁତୁଳି କିମ୍ବା ଆଉ କିଛି ପ୍ଲାଷ୍ଟିକ୍ ଦଉଡ଼ି ଲଗେଇକି ବାନ୍ଧି ଦିଅନ୍ତୁ। ଗଛ ମୂଳରେ ଖୁଣ୍ଟକୁ ଗାଡ଼ନ୍ତୁ। ଏଇଭଳିଆ ଚାଷ କରନ୍ତୁ ଏବଂ ଏଇଭଳିଆ ଚାଷ କଲେ ଆପଣମାନଙ୍କର କିଛି ଲାଭ ବି ହେବ।